ଓଡ଼ିଶା ପ୍ରତି ଚିନ୍ତା ନାହିଁ, କେତେ ଜଣ ଅଫିସରଙ୍କ ଚିନ୍ତା ତାଙ୍କ ନିଜ ପୋଜିସନ୍ ରଖିବା ପାଇଁ, ଏବଂ ଯେଉଁମାନେ ବିଧାୟକମାନେ ଅଛନ୍ତି ସେମାନେ ପ୍ରଶ୍ନ ବି କରିପାରୁନାହାନ୍ତି ତାଙ୍କ ମନ୍ତ୍ରୀମାନଙ୍କୁ। ଆଗେ ପାର୍ଟି କରୁଥିଲେ ଅଫିସର ଶୁଣୁନାହାନ୍ତି ବୋଲି ଦଣ୍ଡ ତ ହେଉନାହାନ୍ତି, ଠିଆ ହେଲା ବେଳକୁ ଆମେ ଗଲା ବେଳକୁ ଠିଆ ହେଉନାହାନ୍ତି କାହିଁକି, ଏବେ ତ ଅଫିସରଙ୍କୁ ସେମାନେ ଠିଆ ହେବା ଆରମ୍ଭ କଲେଣି, ଅଫିସରଙ୍କ ଆଗରେ ସେମାନେ ଠିଆ ହେବେ, ଅଫିସରଙ୍କ ଚେୟାର ସଜାଡ଼ି ଦେବେ। ତେଣୁ ସରକାର ତ ଓଲଟି ଗଲାଣି, ପାଣି ତ ବର୍ତ୍ତମାନ ମହାନଦୀରେ ଭାସି ପଳେଇବ ସବୁ, ଆଉ ଲୋକ ସେବା ପାଇବା ପାଇଁ ଜାଗା ହେବନି, ଯେଉଁ ଜାଗା ତା ନାଁ ଲୋକସେବା ହେବନି। ଏସବୁ କାହିଁକି ହେଇଛି ନା, ଜଣେ ଅଧ୍ୟ କେତେ ଜଣ ଅଫିସର ସରକାରଙ୍କୁ କଣ୍ଟ୍ରୋଲରେ ରଖିଛନ୍ତି। ଆମ ଅଫିସ୍ କ'ଣ କେହି କାମ କରୁଛି କେଉଁଠି? ଆପଣ କାହିଁକି ଦେଖା କଲେଣି କାହାକୁ ଅଫିସରଙ୍କୁ? କେହି କ'ଣ ଖବର ସଂଗ୍ରହ କରୁଛି? କ'ଣ ଜଣେ ଲୋକ ଖବର ସଂଗ୍ରହ କରୁଛି? ସେ କୁଆଡ଼େ ଖାଲି ଲୋକଙ୍କର ଶୁଣାଣି କରିବ ବୋଲି ହଜାର ହଜାର ସାର୍ଟିଫିକେଟ୍ ଦରଖାସ୍ତ ଆଣୁଛି, ସେ ପଢ଼ିବାକୁ ତାଙ୍କ ସମୟ ଅଛି କି? ଏସବୁ ଆପଣମାନେ ଖବରକାଗଜ ବାହାର କରିବା ପାଇଁ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାହାର କରିବା ପାଇଁ ଏଗୁଡ଼ା ହେଉଛି। ସାତଟା ବାରିଶ କେଉଁଠି ଜାଗା ଜାଣିଛନ୍ତି ମାନେ? ଯେଉଁ ନଦୀ ଶୁଖିଯାଉଥିଲା ସେ ନଦୀରେ ପାଣି ଭାସି ଯାଉଛି, ତାକୁ ଅଟକାଇବାର ତ କୌଣସି ଯୋଜନା ନାହିଁ ଆଜିକାଲି, ଆଉ ସେ ଯୁଗ ନାହିଁ ଯେଉଁ ଯୁଗରେ ବଡ଼ ବଡ଼ ନଦୀ ଯୋଜନା ହେବ। ଏଣୁ ଛୋଟ ଛୋଟ ଯୋଜନା କରିବାକୁ ପଡ଼ିବ ଆଜିକାଲି। ଆଜି ବଡ଼ ବଡ଼ ନଦୀ ହେଲେ ପରିବେଶ ପ୍ରତି ଗୋଟେ ପ୍ରତିକୂଳ ପ୍ରଭାବ ପଡ଼ୁଛି, ତେଣୁ ପରିବେଶ ଧ୍ୱଂସ ହୋଇଯିବ ନଦୀ ବଡ଼ ନଦୀ ଯୋଜନା କଲେ, କିନ୍ତୁ ଛୋଟ ଛୋଟ ଯୋଜନା କରିହେବ। ମହାନଦୀରେ ସେ ସାତଟି ବ୍ୟାରେଜ୍ କରିବାକୁ ମୁଁ ତ ଭାବୁଛି ଅସମ୍ଭବ ନୁହେଁ, କିନ୍ତୁ କାଗଜପତ୍ର ଅଛି ତ, ଏ ବଜେଟ୍ ତିଆରି ହେଉଛି ତ, ବଜେଟ୍ ତ ଦିନେ ଯାହା ଫାଇଭ୍ ଟି ସଚିବ କହିବେ ତାକୁ ଚିଫ୍ ମିନିଷ୍ଟର କହିଦେବେ, ତା'ପରେ ସେ ବଜେଟ୍ ହେଇଯିବ। ବଜେଟ୍ ବହି ଅଛି କି ଆପଣଙ୍କ ପାଖରେ? ବଜେଟ୍ ସବୁ ଥାଏ, କ'ଣ କ'ଣ ହେବ ତା'ର ଥାଏ, କେବେ ପଢ଼ିଛନ୍ତି ଆପଣ? ଏବଂ ଏସବୁ ହେଇଛି ଆଜିକାଲି, ଯେତେବେଳେ ସାମ୍ବାଦିକମାନଙ୍କୁ ଛଡ଼ାଯାଉନି ସେକ୍ରେଟେରୀ ଭିତରକୁ, ଖବର ଯାହା ଦିଆହେଉଛି ଆପଣ ଛପାଉଛନ୍ତି, ତେଣୁ ସତ୍ୟସତ୍ୟ କେମିତି ଜାଣିବେ? ତେଣୁ କୌଣସି ଜାଗାରେ ଡିଟେଲ୍ ନାହିଁ, ବିବରଣୀ ନାହିଁ, ବିଶେଷ ବିବରଣୀ ନାହିଁ। 260,000 କୋଟି ଟଙ୍କା ହେଉଛି ଓଡ଼ିଶାର ଖର୍ଚ୍ଚ ଅଟକଳ, 260,000 କୋଟି ଟଙ୍କା କୁଆଡ଼େ ଯାଉଛି? ବୋଧେ 100,000 କୋଟି ଟଙ୍କା ଓଡ଼ିଶା ବାହାରକୁ ପଳାଉଛି ବୋଧେ, ମୁଁ ଭାବୁଛି ଖାଲି ମନ୍ଦିର ବେଢ଼ା ଆଉ ଘର ଭାଙ୍ଗି ପଡ଼ୁଥିବା ଛାତ ତିଆରି, 5G ମାନେ ସ୍କୁଲର ଯେଉଁ ପାଚେରୀ ଭାଙ୍ଗି ପଡ଼ୁଥିବା ରଙ୍ଗ ଭଙ୍ଗ, ଏଇଥିରେ ଖର୍ଚ୍ଚ ହେଉଛି। ପାଣି କେଉଁଠି ଆସିବ? ଲୋକେ ତ ପାଣି, ଲୋକଙ୍କୁ ପାଣି ପିଆଯାଉଛି, ଲୋକେ ସିନା ସରକାରଙ୍କୁ ପାଣି ପିଆଇଦେଲେ ହେବ? ଲୋକେ ତ ସବୁ ଦିନିକିଆ ମଜୁରୀ ପାଇଲେ ଭୋଟ୍ ଦେବାରେ ଲାଗିଛନ୍ତି, ଆଉ ପାଟି କରିବେ କାହା ସାଙ୍ଗରେ ପାଟି କରିବେ? ଆପଣ କେହି ଶୁଣିବାକୁ ନାରାଜ, ଯେପର୍ଯ୍ୟନ୍ତ ପଇସା ଦେଇକି ଭୋଟ୍ କିଣି ହେବ ସେପର୍ଯ୍ୟନ୍ତ ଆପଣ ପାଣିରେ ଭାସିଗଲେ କ'ଣ, ଶୁଖିଲାରେ ପୋଡ଼ିଗଲେ କ'ଣ, ଗଛପତ୍ର ମରିଗଲେ କ'ଣ, ତା'ର ଚିନ୍ତା କାହାରି କିଛି ନାହିଁ।